महाप्रभु अभिराम परमहंस शंकर
ଲାଗୁଛି ବୋଲି ସେ ଟିକେ ପାଗଟା ଦେଖେଇ ପାରୁନାହାନ୍ତି ହେଲେ ସାଉଣ୍ଡ ଅପରେଟର ଭାଇ ତାଙ୍କର କାମ ସରିଲା ଜଲ୍ଦି ଅଟ सखी सखी किए हेबो सखा किए होबो बखा किए होबो अरे सखी आजी सुमन जमुना को स्नान करी जीवनी सब दिन जाउची आजी जीवनी आजी कोन बय तो जीवनी आजी जीवनी दिनो आजी तू जीवू काई जीवनी पानी तो नहीं हलदी यदि पानी होती जमुना को स्नान करी जीवा जमुना को स्नान करी तू देखिनु आजी मु जमुना जाईथिली हां जमुना रे प्रथम रे गाधेई गले कोन करंती जानिचू बाहर को गली हां बोलो हां माने तुई गली तुई जीवा पड़े हां देखी देखी भी पानी से देखी भी पानी बहुत ही पानी मिलानी अच्छा लास्ट रे कौन बोलो ए पुरानी काम कोनी नहीं पड़े कौन टेम्पररी करता हम कोन जवानी अच्छा चलो मजी मूवी जी तो नंदा पुआ
ବିଧିର ସନ୍ଧାନ କରେ ତମ କଥା କୁକୁର ନବ ମାନେ ସାରେ କଣ ଚାଲିଛି ତମ ମାନଙ୍କର ଆପଣ ଆଜି ବି ଆସୁଛନ୍ତି କଣ ହେଲା ଆଜି ବି ଆସିଲେ ବାପରେ ସାରେ ଯେତେବେଳେ କି ଇଏ ମହାମହୋତ୍ସବ ବହୁତ ଦିନର ମଞ୍ଚରେ ଯେଉଁଦିନ ଠାରୁ ଆଜ୍ଞା କରୋନା ବ୍ୟାପି ଗଲା ଆଚ୍ଛା ସେହି ଦିନ ଠାରୁ ଏ ମଞ୍ଚଟି ଖୋଲା ହୋଇ ପଡ଼ିଥିଲା ପୁଣି ଏଇ 2-3 ବର୍ଷ ହେଲା ଜୀବିତ ପାଇ ଏ ମଞ୍ଚ ଆରମ୍ଭ ହୋଇଛି ଏ ପୁଅ ସାରେ ଇଏ ମହାମହୋତ୍ସବ ଇଏ କମଣ୍ଡ ଗ୍ରାମ ସୁମନ ସଂସ୍କୃତି କମଣ୍ଡ ଗ୍ରାମରେ ତ୍ରୟଦିନାତ୍ମକ ବାଦ ପାଲା ଚାଲିଛି ହେଲା 3 ରାତ୍ରି ବାଦ ପାଲା ଥିଲା ହେଲା ଯାହା ମା ଆଜି ହେଉଛି ଆମମାନଙ୍କ ପାଇଁ ଅନ୍ତିମ ରଜନୀର ଅନ୍ତିମ ରଜନୀର ଅନ୍ତିମ ମଞ୍ଚ ଅନ୍ତିମ ମଞ୍ଚ ସାରେ ବା ଅନ୍ତିମ ସୋପାନ ସାରେ ଅନ୍ତିମ ସୋପାନରେ ପଦାର୍ପଣ କରିବା ମାତ୍ରେ ବାବା ଆଜ୍ଞା ନିଜ ନିଜ ସ୍ଥାନ ତମେ ଅଳଙ୍କୃତ କରି ବିଶ୍ରାମ କର ତାପରେ ଭଗବାନଙ୍କ ନିକଟରେ ହରିଙ୍କର ହାଟ କରିବା ଓଡ଼ିଆ କହିଲା ଆଜି ବାବା ସାରେ ହରି ହାଟ ନୁହଁ କଣ କହିଲେ ହରି ହାଟ ହରି ହାଟ ହରିଙ୍କର ହାଟ କରିବା ଆଚ୍ଛା ବସିଯାଅ ଲକ୍ଷ୍ୟ ଦେବେ ଆମର ଅତ୍ୟାଧୁନିକ ଭିନ୍ନ ସ୍ୱାଦ ପ୍ରକୃତି ଓ ସବିଧତା ସପାନରେ ଭକ୍ତା ପଦାର୍ପଣ କରି ସର୍ବପ୍ରଥମରେ ମାଙ୍କର ପଦ ବନ୍ଦନା କରୁଛି ସେମିତି ନୁହଁ ପଶ୍ଚିମ ଓଡ଼ିଶାରୁ ଆସିଛ ଯେମିତି ଆମର ଜଣେ ଭଦ୍ର ଆଜ୍ଞା ଜଣେ ଭଦ୍ର ବ୍ୟକ୍ତି ଶ୍ରୀପାଳି ଆଜ୍ଞା କହିଲେ ପୂର୍ବ ଓଡ଼ିଶାରୁ ଆସିଛୁ ଆସନ୍ତା କାଲି ଭଗବାନଙ୍କର ଘୋଷଯାତ୍ରା ହବ ଜଗନ୍ନାଥ ଭଜନଟିଏ ବୋଲିବା ବୋଲି କହିଲେ ସେମିତି ପଶ୍ଚିମ ଓଡ଼ିଶାରୁ ଆସିଛ ଅନ୍ତିମ ସମୟରେ ମାଙ୍କୁ ଟିକେ ଆହ୍ୱାନ କରିବା ଆଜ୍ଞା ଖାଲି ପଶ୍ଚିମ ଗାଇପାରିବୁ ଆଉ ପୂର୍ବ ମଧ୍ୟ ଗାଇବୁ ଅଛି ଆମର ତ ଚାରିଟା ଚାକ ଚୁଟିକ ଫାଙ୍କା ସବୁ ହେଲା ଏ ମା ଅଛି ତମର ଚାରି ଦ୍ୱାର ଠିକ ଅଛି ଏବେ ମାତୃପଦ ବନ୍ଦନା ଆରମ୍ଭ ହଉ ମା ମୋହନ ସମ୍ବଲପୁରୀ ଭଜନ ସମଲେଶ୍ୱରୀଙ୍କୁ ଦେଖି ବର୍ତ୍ତମାନ ସମଲେଶ୍ୱରୀ ଭଜନଟି ଆରମ୍ଭ କଲେ ডাকি ডাকি মুই ঠকি গলি তোতে রুই রুই মুই ঠকি গলি কাইলে মা ପ୍ରଶାନ୍ତ ରଜନୀର ସୁଶାନ୍ତ ଜନତା ଏଇଟା ହିନ୍ଦୀର ହେଡଲାଇନ୍ ସୁଶାନ୍ତ ରଜନୀର ସୁଶାନ୍ତ ଜନତା ଯମୁନା ଯିବା
ଓହୋ ହୋଇଛି ମନା। ହଉ ହଉ ହେଲା ହେଲା ଇଏ ଚାଲୁ ଏ ମା ଇଏ ଖେଳିକି ଖେଚୁଡ଼ି ପାଲା ନୁହେଁ। ଖାଲି ଯେତେବେଳେ ଝିଅ ଦି ଜଣ ତମେ ଗାଇବ ଖାଲି ଆଲବମ ଗାଇବ ସେଟା ହେଇପାରିବନି। ଭାଜନ ଭଜନ ମଧ୍ୟ କର। ର ଯମୁନା ଯିବାକୁ ମତେ ହୋଇଛି ମନା। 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 ଦେଖା ଯାଉଛି ସେଇଥିପାଇଁ ଗାଧେଇ ଯିବା ପାଇଁ ଯେତେବେଳେ ବାହାରିଲ କହିଲା ତୁ କୁଆଡେ ଯାଉଛୁ ଗାଧେଇ ମୁଁ ଲୋକକୁ ଯାଇକି ଆଗ ଗାଧେଇକି ପଳେଇ ଆସେ ଏଇ ସମୟରେ ତା ସ୍ତ୍ରୀ ଗାଇଛି କଣ ଗାଇଥିଲା? ରେ କୋଣା ଦିବା କୋଣା ବାଜେ କଥା କୁହନା। ନିଜେ ବି ସ୍ଥାନ ଅଳଙ୍କୃତ କରି ବସି ଯାଅ। ମାନେ ଆପଣଙ୍କର କହିବା କଥା ମୋର ହଉନି ତମର ହଉଛି ଏ ବାପା ତମର ହଉଛି 3 ରାତି ହେଲାଣି ଭଲ ହଉଛି ଭଲ ହବ କିନ୍ତୁ ମଝିରେ ମଝିରେ ଟିକେ ଭୁଲ ରହୁଛି। ମୁଁ ତ ଦେଖିଲି ଆର ସାଇଡରେ ମୋ ଡିପାର୍ଟମେଣ୍ଟ ନାହିଁ ଆର ସାଇଡରେ ତମର ଡିପାର୍ଟମେଣ୍ଟ ନାହିଁ। ଝଟକା ହେଲାନି ଆଚ୍ଛା ହେଲାନି ହେଲେ ମଧ୍ୟ ଚଳେଇବାକୁ ପଡିବ ନା ନାହିଁ? ଏ ଭକ୍ତା କୁଇତା ହୋଇ ମାଙ୍କୁ ଡାକରେଲା। ଏ ମା କଥାରେ ଅଛି ମା ନାହିଁ ଯାହାର ସାହା ନାହିଁ ତାହାର କି ନା ନାହିଁ ତାହାର ଯେକୌଣସି କ୍ଷେତ୍ରକୁ ଯିବାକୁ ହେଲେ ସର୍ବପ୍ରଥମରେ ମାତୃଶକ୍ତି ଆବଶ୍ୟକ। ତାହା ଲେଖିଲେ କବି କହିଲେ ଜାକୁନ୍ଦେନ୍ଦୁ ତୁଷାର ହାର ଧରା ଦାସେ ତ୍ୱ ପଦ୍ମ ସ୍ୱର
ଧ୍ରୁପଦ ମନା କଲା ବାପାଙ୍କର ଚରଣ ଆଶ୍ରିତ ହୋଇ ଆମ୍ଭେମାନେ ଆଗକୁ ପାଦ ଦେବା। ଏ ବାପା ଏ ଭକ୍ତ ବାପାଙ୍କର ଚରଣ ଆଶ୍ରିତ ହେଲା। ସାରେ କାଳିଆ ଭଉଣୀଙ୍କ ଗୀତ ମୁଗ୍ଧ ହୋଇ କମିଟି ତରଫରୁ 50ଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ତା ସାଦରେ ଗ୍ରହଣ କରିବେ ବୋଲି ଆଶା। ଧନ୍ୟବାଦ। ଯାହା ହଉ ଆମ ପାଳିଆ ଭଉଣୀ ମାନଙ୍କର ଗୀତରେ ଖୁସି ହୋଇ 50 ଟଙ୍କା ଆଜ୍ଞା ମାନେ ପୁରସ୍କୃତ କରିଛନ୍ତି। ପ୍ରିୟ କାଳିଆ ଭଉଣୀ କିଏ ପ୍ରଭୁ ଅନନ୍ତ ଶଯ୍ୟାଶାୟୀ ଲକ୍ଷ୍ମୀକାନ୍ତ ନାରାୟଣ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଆଜ୍ଞା ମାନଙ୍କର ଷୋଳଶୀ ନିକାୟରେ ମଙ୍ଗଳ ବିଧାନ କରନ୍ତୁ। ତାଙ୍କର କୁସୁମିତ ହଉ ବୋଲନ୍ତୁ ଭାବରେ ହରି ବୋଲ। କଣ ବୋଲି ବାପାଙ୍କ ଚରଣ ଆଶ୍ରିତ ହେବା। ଇଏ ଜୟ କୃଷ୍ଣ ନାରାୟଣ Oh
ପୁଅ ହୋଇ ପଡ଼ିଗଲା। ସେହିପରି ହିଁ ଗତ ରାତ୍ରିରେ ମୋ ସୁନା ଭଉଣୀ ଆଜ୍ଞା ଆଲୋଚନା କରୁଥିଲେ। କଣ ଆଲୋଚନା କରୁଥିଲେ ପୁଅ? ବାପା ମୋର ଯେତେବେଳେ ଅନ୍ତିମ ସମୟ ହୋଇଗଲା, ଆଜ୍ଞା ଆପଣମାନଙ୍କର ନ୍ୟାୟରେ ଆପଣମାନେ ମତେ ନ୍ୟାୟ ଦେବେ। ମୋ ଭଉଣୀ କରିଛନ୍ତି ଆଲୋଚନା, ମୁଁ କରିବି ସମାଲୋଚନା। ଚାଞ୍ଚଲ୍ୟମାନ ଜଜ ମହୋଦୟ ତତ୍ସହିତ ଶ୍ରୋତା ବନ୍ଧୁ କରିବେ ପର୍ଯ୍ୟାଲୋଚନା। ଏ ମା, ଆଲୋଚନା ସମାଲୋଚନା ପର୍ଯ୍ୟାଲୋଚନାକୁ ନେଇ ଏଇ ଆମର ବାପା ବାଗପାଲାଟି ଗଠିତ ହୋଇଛି। ଭଉଣୀ ଯାହା ଗାଇଛନ୍ତି ଯଦ୍ୟପି ଭୁଲ ଥାଏ ତାକୁ ଆମେ ସଂଶୋଧନ କରିବା। ମୁଁ ଯାହା ଗାଇଥିଲି ଭଉଣୀ ତାହାର ସମାଲୋଚନା କରି ମୋର ସଂଶୋଧନ କରିବେ। ଆଜ୍ଞା କଣ ପାଇଁ ଏ କଥାଟା କହିଲି? ଆଉ ଦର୍ଶକ ବୃନ୍ଦ କରିବେ ପର୍ଯ୍ୟାଲୋଚନା। ସମସ୍ତେ କହିବେ, ସମସ୍ତେ ଦେଖିବେ, ସମସ୍ତେ ଶୁଣୁଛନ୍ତି ପ୍ରକୃତରେ ଭୁଲ କାହାର ଆଉ ଠିକ କାହାର। ଏ ମା, କାହିଁକି ଏ କଥା କହିଲି? ମୋ ସୁନା ଭଉଣୀ ଗତକାଲି ତାଙ୍କର ଏଇ ଦ୍ୱିତୀୟ ସୋପାନରେ ମଞ୍ଚ ଥିଲା। ମୋର ପ୍ରଥମ ପାହାଡ଼ କଳା ଥିଲା। ବାବୁ ଦ୍ୱିତୀୟ ମଞ୍ଚକୁ ଆସି ମୋ ଭଉଣୀ କହିଲେ, ତତ୍ସହିତ ଆଜ୍ଞାମାନେ କହିଲେ ଯେ ଗାୟିକା କହୁଛନ୍ତି ଶରଣ ରକ୍ଷଣ ବିନୋଦନ ମହାବାହୁ କାହିଁକି କଲ? ଆପଣମାନେ ପରା ଏଠି ବସିଥିଲେ। ଯେତିକି ଆସିଛନ୍ତି ସମସ୍ତେ ମୋର ନମସ୍ୟ। ଖାଲି ଝିଅ ଦି ଜଣକୁ ଛାଡ଼ିଦେଲେ, ସେ ଝିଅ ଦି ଜଣ ହେଲେ ମୋ ଠାରୁ କନିଷ୍ଠା, ସେ ମୋ ଝିଅ ଭଳି। କିନ୍ତୁ ଅନ୍ୟ ତିନି ଜଣ ଏବଂ ଅନ୍ୟ ତିନି ଜଣ ସେ ହେଉଛନ୍ତି ମୋର ନମସ୍ୟ। ସେମାନେ ହେଉଛନ୍ତି ମୋର ଗୁରୁପଦ ବାକ୍ୟ। ହେଲେ ସେଇ ପାଳିଆ ଗୁରୁଜନ ଜଣକ କହିଲେ, ମାତା ସ୍ୱାମୀ ତୁଲ୍ୟ। କିଏ ମାତା ସ୍ୱାମୀ? ମାତା ସ୍ୱାମୀ ତୁଲ୍ୟ। ମାନେ ମୋ ମାଙ୍କର ବର ତୁଲ୍ୟ, ମୋ ବାପା ତୁଲ୍ୟ? ସେମିତି ନୁହଁ ବାପା। ଆଜ୍ଞା କହିଲେ ଶରଣ ରକ୍ଷଣ ବିନୋଦନ ମହାବାହୁ। ମହାବାହୁଙ୍କର ଚରଣ ତଳେ ଶରଣ ଦେଉଛନ୍ତି ଭକ୍ତମାନେ। କିଏ ନ ଜାଣିଛି? ହେଲେ ବାପା ପ୍ରଥମରେ ଆସି ଆମେ କହୁଛୁ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନାମ କୌପେ ପଞ୍ଚଦେବ ମହାଦେବ। ତାପରେ ଯାଇ ଆଜ୍ଞା ପାଲା ପରିବେଷଣ ହଉଛି। ଆମର ଯେତେବେଳେ ପୂର୍ଣ୍ଣାହୁତି ହୁଏ, ଶେଷ ହୁଏ, ଶରଣ ରକ୍ଷଣ ବିନୋଦନ ମହାବାହୁ କୁହାଯାଏ। ହେଲେ ବାପା ମୋ ଭଉଣୀ ଆଲୋଚନା କଲେ। ଆଜ୍ଞା ଭଉଣୀ ତାଙ୍କର ମଞ୍ଚ ଥିଲା ପ୍ରଥମ ଦିନ, ଆସି ବହି ଆରମ୍ଭ କରିଦେଲେ। ତାପରେ ତାଙ୍କର ବହି ଶେଷ ହୋଇଗଲା, ସେଇଠାରୁ କହିଲେ ଶରଣ ରକ୍ଷଣ ଶରଣ ରକ୍ଷଣ ମହାବାହୁ। ଏବଂ ବାପା ମୁଁ କାହିଁକି ଏ କଥା କହିଲି? ଅପର ଗାୟିକା ଆସିଥିଲେ, ଭଉଣୀ ଯେତେବେଳେ ଶରଣ ରକ୍ଷଣ କରିଦେଲେ ଆଜ୍ଞା ସେଇଠି ପୂର୍ଣ୍ଣାହୁତି ହୋଇଗଲା। ଆଉ ଜଣେ ଗାୟିକା ଆସିପାରିବେ କି? ଅସମ୍ଭବ ବାପା। ପାଲାରେ ଆଜ୍ଞା ଗୋଟେ ପୂଜା ହଉଛି ନା ଦିଟା ପୂଜା ହଉଛି? ବାପା ଗୋଟାଏ ପୂଜା ହଉଛି। ଗୋଟାଏ ପୂଜାରେ ଆମେ ଦି ଭଉଣୀ ବିଦ୍ୟାର ବିବାଦ କରୁଛୁ, ବିଦ୍ୟାର ତର୍କ ଲାଗୁଛୁ। ହେଲେ ଅପର ଭଉଣୀ ଆସିଲେ ଯାଇ ବହିଟା ସେ ଯୋଉଠି ରଖିଥିବେ ସେଇଠାରୁ ବହି ଆଲୋଚନା କରିବେ। ବହି ଶେଷରେ ଯାଇ ବିନୋଦନର ଶରଣ ରକ୍ଷଣ ମହାବାହୁ। ଇଏ ହେଲା ପୂର୍ଣ୍ଣାହୁତି। ବିଷୟ ଆସିଲେ ଶରଣ ରକ୍ଷଣ କରାଯାଏ ନା। କଥାରେ ତମେ କଲାବାଲା ଗୋଟେ ରୋଷେଇରେ ଖାଇବ, ସେ ଗୋଟେ ରୋଷେଇରେ ନା ନା, ସେଇଥିପାଇଁ ତ ସେ କଥାଟା ମୁଁ କହିଲି। ବାପା ମାନେ ଆଜ୍ଞା ମାନେ ଆପଣ ତ ଦେଖୁଛନ୍ତି, ଆପଣ ତ ଯେମିତି ମଣ୍ଡଳ ମାରିଲେ ମୋ ସୁନା ଭଉଣୀ। ଆଜ୍ଞା ଯୋଉ ପୁଅଟା ଫଳ ମାରୁଛି ତାକୁ 5 ବର୍ଷ ହୋଇଥାଏ, ତା ପାଇଁ ଗୋଟାଏ TVW ବହି ଆଣି ଦେଇଥିଲି। ସେ TVW ବହିରେ ଗୋଟାଏ ପଦ ଲେଖା ଥିଲା, ଏ ଭଉଣୀକୁ ଲକ୍ଷ୍ୟ କରି, ଯେ ଠକି ଦେବା ପାଇଁ ଆସିଛି
କଣ ହୁଅନ୍ତୁ ତାହେଲେ ମାନେ ମତେ ଟିକେ ନା ମୋର ସଜିବରେ ଲକ୍ଷ୍ୟ ନାହିଁ ମୁଁ କଲା ତମେ ଯାଉଛ ମୁଁ ମୋର ଡ୍ୟୁଟି କରୁଛି ଆଚ୍ଛା ସେମାନେ ହଁ ଠକିଲା ଭଳି ଲାଗୁଛି ମତେ ପାଖରେ ଠକୁଛନ୍ତି ପାଠରେ ଠକୁଛନ୍ତି ବିଦ୍ୟାରେ ଠକୁଛନ୍ତି ନାଚରେ ବି ଠକିଲେ ବା କିଏ ହଁ ଆଉ ହେଲା ତାହେଲେ ଆଉ କଣ ହବ ହଁ ଆଉ ହବ ହବନି ଆଚ୍ଛା କଣ ହବନି ଆରେ କଣ ହବନି ଏ ଠକା ଠକି ପାହାଡ ପାନରେ ହଁ ଠକି ଚାଲିଲେ ଆଚ୍ଛା ଆଉ ସତ କାଗଜ ଦ୍ୱାରା ଆଉ ସତ ହବନି ହେଇଥାନ୍ତା ହେଲେ ଶାସ୍ତ୍ର କହେ ଶାସ୍ତ୍ର କଣ କହିଲା ଯାହା ନ ହଇଲା ବାରୁଦ କାଳେ କାଳେ ଯାହା ନ ହଇଲା ବାଲୁକ କାଳେ ତାହାକେ ହଇବ ପାଚିଲା କାଳେ ଏ ମରିଆ ବସା ବସା କାଇଁ ମନ ହଉନି ତମେ ବସା ମୁଁ କହିଲି ମା ମାନେ ମୋ ଘଟଣାଟା ହେଇଛି କଣ କାହିଁକି ମୋ ସୁନା ଭଉଣୀ ଆସିଲେ ଆଲୋଚନା କଲେ ଆଜିର ରାତ୍ରିରେ ଆପଣମାନେ ସମସ୍ତେ ବସିଛନ୍ତି ଆପଣମାନଙ୍କର ମଧ୍ୟ କାନ ଅଛି ଆପଣମାନଙ୍କର ଆଖି ଅଛି ଆପଣମାନଙ୍କର ମନ ଅଛି ଆପଣମାନଙ୍କର ହୃଦୟ ଅଛି ଆପଣମାନଙ୍କର ଶରୀର ଅଛି ହେଲେ ଶୁଣ ପ୍ରଥମରେ ଆଲୋଚନା କଲେ ଭଜନଟିଏ ଗାଇଲେ ଆଜ୍ଞା କଣ ବୋଲି ଗାଇଲେ ଚାଲ ସଖୀ ଆମେ ଦର୍ଶନ କରିବା ନିରଦିନି କାଳେ କେଉଁ ସୁରପତି ବେଶ ସାଜିଛନ୍ତି ହଁ କେଉଁ ସୁରପତି ବେଶ ସାଜିଛନ୍ତି ଗିରିବର ଛଳିଆ ବାବୁରେ ଏ ପଦଟି ଆଲୋଚନା କଲେ ହଁ ଏ ପଦଟା ରହିଲା ଅଧାରେ କହିଲେ ଚାଲ ଆମେ ଭଗବାନଙ୍କୁ ଦର୍ଶନ କରିବା ଭଗବାନ କେଉଁଠି ଅଛନ୍ତି ଇଏ 84 ଲକ୍ଷ ଅଙ୍ଗୁଳ ଶରୀର ଭିତରେ 84 ଲକ୍ଷ ଶରୀର ଭିତରେ ଭଗବାନ ବିଦ୍ୟମାନ କରିଛନ୍ତି ତାଙ୍କୁ ଆମେ ଦର୍ଶନ କରିବା ଇଏ ବାପା ଜୀବ ରୂପୀ ହେଲେ କୋଇଲି ଆଉ ପରମ ରୂପୀ ହେଲେ କାଉ କାଉ ରହିଲେ ଉପରେ ତିନି ଅଙ୍ଗୁଳ ଯେଉଁଠି ଅଛି ମସ୍ତକ ଦେଶରେ ଲଲାଟ ପଟରେ କିନ୍ତୁ ତିନି ଅଙ୍ଗୁଳରୁ ତଳକୁ ରହିଲେ କିଏ ଏ ବାପା କୋଇଲି ହଁ ପରମ ଇଏ ହେଲା ଜୀବ ପରମ ନା ଇଏ ଜୀବ ରୂପୀ ରାଧା ପରମ ରୂପୀ କୃଷ୍ଣ ଇଏ ଶରୀରରେ ବିଦ୍ୟମାନ ହୋଇଛନ୍ତି ସୁନ୍ଦର ଭାବରେ ଆଲୋଚନା କରୁଥିଲ କହିଲ ଚାଲ ଆମେ ଦର୍ଶନ କରିବା କଣ କହୁଛ ବାପା କୁହ କଥାଟା ହେଲା କଣ କଥାଟା ବାପା କୋଉଠି ଥିଲା ଯିବ ଆଉ ପରମ ଏକାଠି ଭେଟ ହେଇଗଲା ପରା ନା କିଏ କହିଲ ଭେଟ ହେଲା ବୋଲି ଭେଟ ହୋଇଗଲେ ନାଟ ସରିଗଲା ଆଜ୍ଞା ଏ ଜୀବ ପରମର କେବେ ଭେଟ ହେବ ନାହିଁ ଏଇଠି ପରା ଆମର ଅଭିରାମ ପରମହଂସ ଲେଖିଲେ କଣ ଲେଖିଲେ କିରେ ଜୀବ ପରମର ଭେଟ ଭେଟି ଲାଗି ଏ ଅଷ୍ଟାଦଶ ପୁରାଣ ଜୀବ ପରମର ଭେଟ ଭେଟି ହେଲେ ପୁରାଣେ ଜୀବ କାରଣ हे विद्वान मंडली जीव परमर भेटा भेटी लगी ए अष्टादश पुराण जीव परमर भेटा भेटी हेले के धन पुराण कथि आउ किछि चलिबनी भौणी मुंड को टिके ठीक कर जीव परम भेटा भेटी हेई नाहंती तापरे काल सखी दर्शन करिया पदटा करे आपण पर बालेश्वर आसी छंती बालेश्वरी आपण एरिया छाड़ हवा कथा एटा कौन दउछ इरे पुआ विश्वरे भजनटा गाइले अच्युतानंद महापुरुषଙ୍କର ଭବିଷ୍ୟବାଣୀ ଗାଇଲେ କହିଲେ ରେଷ୍ଟ ନେବା ଯିବା ଆଉ କାଲି ଡ୍ୟୁଟି ଅଛି ଯେ ସକାଳେ ହଁ ଡ୍ୟୁଟି ଅଛି ଯେ ଯିବା ଆଉ କଣ୍ଠ କେବେ ହବନି ଆଉ ହବ କହିଲି ବା ଆଉ କି ଯାହା ନ ହୋଇଲା ବାଲୁକ କାଳେ କାହାକି ରହିବ ବାଟିଲା ବେଳେ କାହାକି ହୋଇବ ଏ ବୁଢୀ କାଳେ ହବନି କଣ୍ଠ ତ ସିନା ମତେ ରହିଛ କିନ୍ତୁ କାଳ ମାନ ରହିଲେ ଯିବା କଥା ଗୋଧିଆ କୋଉଠି କାଳେ ଏ ଧନ ଆରେ ପଦଟା ଆଣିଲେ କଣ ବୋଲି ବାପା
ସତରେ ଏ ଜୀବନରେ ଆଶା ଅଛି ଯାଇ ବୃନ୍ଦାବନ ଦର୍ଶନ କରିବ ଏ ଜୀବାତ୍ମା ପରମାତ୍ମା କିଏ ଭକ୍ତ ଯାଇ ଭଗବାନଙ୍କୁ ଦର୍ଶନ କରିପାରିବ। ଦାୟାର ଛୁଆ ଗୀତ ହେଲେ ମଧ୍ୟ ତାର ଗୋଟେ ତରିକା ଅଛି, ତାର ଗୋଟେ ଭାବ ଅଛି। କଣ ବୋଲି ଦ୍ୱିତୀୟ ପଦ ଲେଖିଲେ ଦିବସେ ମରଣ ହେବ ଜଗନ୍ନାଥ ପଦେ ଆରେ ବଳେ ରାଧାର ବିନ୍ଦ ଏହି ସୁଦୟା କଠାରେ ପ୍ରେମରେ ରାଧାର ବିନ୍ଦ हरे कृष्ण हरे राम हरे राम हरे जाऊ जीवन राधा गोविंद एतिकी मोहि भेदन राधा गोविंद। ଶେଷରେ ପଦଟା ଭରଣ କଲନି କାହିଁକି ଭଉଣୀ? ପଦଟା ପୂରଣ କରିଥିଲେ ଭାଇ ଭଲ ଲାଗିଥାନ୍ତା। ହଉ ହେଲା, ପଦଟା ତମେ ପୂରଣ କରିନ, ଆମ୍ଭେ ପୂରଣ କରିବା। ଆମ୍ଭେ ଗଣ୍ଡିଆ ମିତ୍ର, ଗଣ୍ଡିଆ ଗୀତକୁ ଗଣ୍ଡିଆ ମିତ୍ର ସମାନ ଠିକ ହେବାନି। ଦେଖ ବହି ଭିତରେ ମୁଁ ପୂରଣ କରୁଛି। ଆଲୋଚନା କଣ କଲା? ଏ ପୁଅ ଏମାନେ କଣ ଭଗବାନଙ୍କର ଭକ୍ତ ହୋଇଥିବେ? ନା, ଆମର ନେବାଛ ମହନ୍ତ ସନ୍ଥ କବିଙ୍କର
सब्सक्राइब करूँ। जदि आप फेसबुक देखुं वीडियो फॉलो करूँ, लाइक करूँ, शेयर करूँ। जय जगन्नाथ कमेंट लिखिए।